ମିଳିମିଶି ଖାଇଗଲେ ସ୍ୱର୍ଗଦ୍ୱାର ଶଂସନ ଜମି। ସବୁ ଜାଣିବି ଚୁପ ବସିଛି ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମୁକ୍ତ ହୋଇପାରୁନି ଜବରଦଖଲ। ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବା ସ୍ୱର୍ଗଦ୍ୱାର ଶଂସନକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। 30 ଏକରରୁ ଅଧିକ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। 1927 ରେକର୍ଡ ଅନୁଯାୟୀ ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଜମିକୁ ଶ୍ମଶାନ ଘାଟ ଭାବେ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଠାରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ଏବେ ମାତ୍ର 464 ଡେସିମିଲ ଜମିରେ ହେଉଛି ଶବ ସତ୍କାର। ସ୍ୱର୍ଗଦ୍ୱାର ଜବରଦଖଲ ହେଲା ବୋଲି ମୁଁ ତତ୍କାଳୀନ ଉପଜିଲ୍ଲାପାଳ ଆଉ କଲେକ୍ଟର ଆଉ RDCଙ୍କୁ ଲେଖିକିରି ଦେଲି ହେଇଛି ବୋଲି। ସେତେବେଳେ ମପାଚୁପା ହେଲା ପରେ 465 ଡେସିମିଲ ବାହାରିଲା। ତାପରେ ସେଠୁ RDCଙ୍କୁ ପୁଣି ଆଉ ଥରେ ମେମୋରାଣ୍ଡମ୍ ଦିଆହେଲା ପଟା ସହିତ, କାଗଜପତ୍ର ସହିତ 14 ଏକର 66 ଡେସିମିଲର ପଟା ବି ମୁଁ ଦେଲି ଯେ ଏମିତି ସବୁ ଜବରଦଖଲ ହେଇଛି ସ୍ୱର୍ଗଦ୍ୱାର ଜମି। ତେଣୁ RDC ତାର ଇନକ୍ୱାରି କରିକି, RDC ଆଉ ତହସିଲଦାର ଇନକ୍ୱାରି କରିକି ରିପୋର୍ଟ ଦେଲେ ଯେ ହଁ ଜବରଦଖଲ ହେଇଛି। 200ରୁ ଉର୍ଦ୍ଧ୍ୱ ହୋଟେଲିୟର ମାନେ ଜାଗା ନେଇଛନ୍ତି ଚଞ୍ଚକତା କରିକିରି ପଇସାପତ୍ର ଦେଇକିରି, ତେଣୁ ଇଏ ଦଖଲମୁକ୍ତ କରାଯାଉ ପ୍ଲସ୍ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜର ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଉ। ଖାଲି ଜବରଦଖଲ ନୁହେଁ, ସେ ରୋଡ଼ ବନ୍ଦ କରାଯିବା ଦରକାର, ଉପରେ ଗୋଟେ ବ୍ରିଜ୍ କରିବା ଦରକାର, ଏବଂ ସ୍ୱର୍ଗଦ୍ୱାରକୁ ସମୁଦ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଳିତ ମିଶାଇବା ଦରକାର। ଯାହାହେଲେ ଆସ୍ତେ ଆସ୍ତେ ସ୍ୱର୍ଗଦ୍ୱାରର ଯେଉଁ ପରିବ୍ୟାପ୍ତ ଅଞ୍ଚଳ ସେ ଆସ୍ତେ ଆସ୍ତେ ଦଖଲକୁ ଆସିଯିବ, ଏବଂ ସ୍ୱର୍ଗଦ୍ୱାରରେ ଯେଉଁ ଶ୍ମଶାନର ଯେଉଁ ନାଁ ଥିଲା ସାରା ବିଶ୍ୱରେ ସେଟା ସେମିତି ବଜାୟ ରହିବ। ତେଣୁ ଏସବୁ ବହୁ ବହୁକା ଖେଳ ଭିତରେ ଆମକୁ ମାନେ ପୁରେଇ ଦେଇ ସରକାର ବାହାବା ନେବାକୁ ଚାହୁଁଛନ୍ତି। ଯଦି ସରକାରଙ୍କର ସେ ଜାଗାକୁ ଦଖଲ କରିବାର ଥିଲା ତାହେଲେ କାହିଁକି ସେଠି ଏତେ ବଡ଼ ଡେଭଲପମେଣ୍ଟ ୱାର୍କ କଲେ ଅଳ୍ପ ଏଠିକି ଟିକିଏ ଛୋଟିଆ ଜାଗାରେ? ତେଣୁ ଏସବୁ କିଛି କଥା ନୁହେଁ। ସ୍ୱର୍ଗଦ୍ୱାରକୁ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ସେ ଉଦ୍ୟମଟା ସରକାରଙ୍କର ଗୋପନୀୟ ଉଦ୍ୟମ। ଜବରଦଖଲକାରୀଙ୍କ ନାଁରେ ଫୌଜଦାରୀ ମାମଲା କରିବାକୁ ପୁରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ RDC। ତହସିଲଦାରଙ୍କ ପକ୍ଷରୁ ମଧ୍ୟ 200 ଜଣ ଜବରଦଖଲକାରୀଙ୍କୁ ହୋଇଥିଲା ନୋଟିସ। ଏହାସହ ଜବରଦଖଲ ମୁକ୍ତ ପାଇଁ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ହେଲେ ଏଥିରେ ବି ବହୁ କ୍ଷମତାଶାଳୀ ବ୍ୟକ୍ତି ସାମିଲ ଥିବାରୁ ପଛଘୁଞ୍ଚା ଦେଉଛି ପ୍ରଶାସନ। ADMଙ୍କ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶୁଣାଣି ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆ ସ୍ୱର୍ଗଦ୍ୱାରର ବିଲ୍ଡିଂ ବି ବର୍ତ୍ତମାନ ପୁରା ରେଡି ଅଛି, ତାକୁ ଆମେ ଲକଡାଉନ ସରିଲା ପରେ ସାଙ୍ଗେ ସାଙ୍ଗେ ଫଙ୍କସନାଲ ବି କରିଦେବୁ। ସେଟା ବି ଆମର କେସ୍ ବର୍ତ୍ତମାନ ଚାଲିଛି ADM କୋର୍ଟରେ ବି, ଆଉ ତାର ବି ଫାଇନାଲ ଡିସ୍ପୋଜାଲ ହେବାକୁ ଯାଉଛି, ତାପରେ ଆମେ ତାକୁ ଟେକ୍ଅପ୍ କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଚୁପ୍ ପୁରୀ ପ୍ରଶାସନ? ପ୍ରଭାବଶାଳୀଙ୍କ ଦେହରେ ହାତ ମାରିବାକୁ ଡରୁଛି କି ପ୍ରଶାସନ? ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ସ୍ୱର୍ଗଦ୍ୱାର ଜମି କେବେ ଜବରଦଖଲ ମୁକ୍ତ ହେଉଛି ତାହା ଉପରେ ସମସ୍ତଙ୍କର ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।